ପଥରକଡ଼ି ଜୋନ୍ର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଏବଂ ପାଖଆଖର ଯେଉଁ ପଞ୍ଚାୟତ ଥିଲା ତା'ର କାର୍ଯ୍ୟକର୍ତ୍ତାମାନେ ମୋତେ ଗୋଟେ ସମ୍ବର୍ଦ୍ଧନା ଦେଲେ। ଦେଖନ୍ତୁ, ମୁଁ ଏଇ ଯେଉଁ ସଦସ୍ୟ ହେଲି ଏହା ପଛରେ ମୋର ନେତା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପସଭାପତି ଆମର ସମସ୍ତଙ୍କ ପ୍ରିୟ ନେତା ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କର ପ୍ରମୁଖ ଭୂମିକା ରହିଛି ଏବଂ ଏଥିରେ ମଧ୍ୟ ଆମ ରାଜ୍ୟ ସଭାପତି ସମୀର ମହାନ୍ତି ମହୋଦୟ ଏବଂ ଆମର ଜିଲ୍ଲା ସଭାପତି କିଶୋର ପଣ୍ଡାଙ୍କର ମଧ୍ୟ ଭୂମିକା ରହିଛି। ସେଥିପାଇଁ ମୁଁ ମଧ୍ୟ ଖୁସି ଯେ ସମସ୍ତଙ୍କ ପାଖରେ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି ଯେ ସେମାନେ ମୋତେ ରାଷ୍ଟ୍ରୀୟ ସ୍ତରରେ ନେବା ପାଇଁ ଗୋଟିଏ ସଦସ୍ୟ କରିବା ପାଇଁ ତାଙ୍କର ଆସ୍ଥା ପ୍ରକଟ କରିଛନ୍ତି ମୋ ଉପରେ। ତ ମୁଁ ଭାବୁଛି ଆଗାମୀ ଦିନରେ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ମୋର ଜାରି ରହିବ ଲୋକମାନଙ୍କୁ ସଂଗଠିତ କରିବା ପାଇଁ, ଲୋକମାନଙ୍କୁ ଆଗକୁ ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମ କରିବା ପାଇଁ ମୋ ସଂଗ୍ରାମ ଜାରି ରହିବ।